ଆପଣଙ୍କ ଘରେ ଯଦି ବୟସ୍କ ଲୋକ ଅଛନ୍ତି ନା ତାଙ୍କୁ ନବା ଆଣିବା କରନ୍ତୁ, ନହେଲେ ଏଇ ମାଉସୀଙ୍କ ଭଳିଆ ସେମାନେ ବି ହଇରାଣ ହେଉଥିବେ। ମୁଁ କୁଆଖିଆରୁ ଆସୁଥିଲି ତ ମୋତେ ଅଟୋ ମିଳିଲାନି, ମୁଁ ଅଟୋ ପାଇଁ ଠିଆ ହେଇଥିଲି, ଅଟୋ ମିଳୁନଥିଲା। ଗୋଟେ ଟ୍ରାଭେଲର ଆସିଲା, ଟ୍ରାଭେଲର ବାଲା ଏ ମାଉସୀ ତ ମୁଁ ଟ୍ରାଭେଲର ବାଲାଙ୍କୁ ପଚାରିଲି କି ତୁମେ କୁଆଖିଆରୁ ମୁଗୁପାଳ ଯିବେ? ସେ କହିଲେ ହଁ ଯିବି। କି ମୁଁ ବସିଲି, ମୁଁ ବସିବାର 10-15 ମିନିଟ୍ ପର୍ଯ୍ୟନ୍ତ ବି ସେ ଗାଡ଼ି ଗଡ଼େଇଲା ନାହିଁ। ସିଏ ଓଲଟି ମାଉସୀଙ୍କ ସହିତ ଯୁକ୍ତି କରୁଥାଏ କି ଆପଣ 100 ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କୁ ନେଇ ଛାଡ଼ିଦେବି। ମାଉସୀ କହୁଛନ୍ତି ମୁଁ ଜାଣିନି, ମୋତେ ଡେରି ହେଲାଣି, ମୋତେ ଟିକେ ନେଇ ଛାଡ଼ିଦିଅ ସେଇ ଜାଗାରେ, ଯେଉଁ ଜାଗା ସେ କହୁଛନ୍ତି। ମାଉସୀ କେଉଁଠୁ ଆସିଛନ୍ତି ଜାଣିନାହାନ୍ତି, କେଉଁଠିକି ଯିବେ ଜାଣିନାହାନ୍ତି, ଖାଲି ଗୋଟେ ଜିନିଷ ଜାଣିଛନ୍ତି, ଯାହା ଘରୁ ଆସିଛନ୍ତି ତାଙ୍କ ଘରର ନାଁ ଆଉ ଯେଉଁଠିକି ଯିବେ ତାଙ୍କ ନାଁ। ସିଏ ଖାଲି ତାଙ୍କ ପାଖରେ ଗୋଟେ ନମ୍ବର ଥିଲା, ଯେଉଁ ନମ୍ବରରେ ସିଏ କଥା ହେଉଥିଲେ, ଆଉ ସେ ନମ୍ବରଟାକୁ ମନେ ରଖିଥିଲେ, ଆଉ ସେ ଜଣଙ୍କୁ ଫୋନ୍ କରୁଥିଲେ, ଆଉ ସେ ଅଟୋବାଲାକୁ ଦେଲେ। ମୁଁ ଯେଉଁ ଅଟୋ ଅଟକେଇଲି ମାଉସୀଙ୍କୁ କହିଲି ତୁମେ ସେ ପଳେଇ ଆସ ସେଠୁ, ଆମେ ଗୋଟେ ଅଟୋରେ ପଳେଇବା। ତ ସେ ଟ୍ରାଭେଲରୁ ଆମେ ଦୁଇ ଜଣ ବାହାରିକିନା ପଳେଇ ଆସିଲୁ, ଗୋଟେ ଅଟୋରେ ବସିଲୁ। ଆଉ ସେ ଅଟୋବାଲା କହିଲା କି ମୋର 10 ଟଙ୍କା, ମାଉସୀଙ୍କୁ କହିଲା 20 ଟଙ୍କା। ମାଉସୀଙ୍କର ମୁଁ କହିଲି କି ମାଉସୀଙ୍କଠୁ 15 ଟଙ୍କା ନେବ, ତାଙ୍କୁ ନେଇକିନା ଛାଡ଼ିଦିଅ ଟିକେ ହରିପୁରେ। ତ ଠିକ୍ ଅଛି, ସେ ସେଠୁ ବା ଗଲେ। ଆଉ ସେ ଫୋନ୍ରେ କୁଆଡ଼େ ଯିବେ ବୋଲି ସେ ଜାଣିନଥିଲେ, ତ ମାଉସୀ ଫୋନ୍ କଲେ ଜଣଙ୍କୁ ସେ ନମ୍ବରରେ ଫୋନ୍ କରିକିନା ତାଙ୍କୁ ଦେଲେ। ସେ ଅଟୋବାଲା କଥା ହେଲେ, କଥା ହେଇକିନା ଭାଇ ଜଣକ ଭଲ ଥିଲେ, ସେଥିପାଇଁକିନା ମାଉସୀଙ୍କ ସେ ଲୋକ ସହିତ କଥା ହେଇକି ମାଉସୀଙ୍କୁ ସେ ଜାଗାରେ ନେଇ ଛାଡ଼ିବେ ବୋଲି କହିଲେ। ତ ମୁଁ ଏବେ ଓହ୍ଲେଇକିନା ମୁଁ ପଳେଇ ଆସିଲି। ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।